ଯାତ୍ରାପାଟି ଡାଇଲଗ୍ ଭଳିଆ ମାରିଲେ ବି ଭାରତର ଜନସାଧାରଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ଯାହା ଡାଇଲଗ୍ ଥିଲା ସବୁ ଯାତ୍ରାପାଟି ଭଳିଆ ଲାଗିଲା। ସ୍ୱାଭାବିକ କଥା ଆପଣ ଡାଟା ଡାଟା କିଛି ନଥିଲା, ତଥ୍ୟ କିଛି ନଥିଲା। ଆପଣ ମୁଦ୍ଦାଟା କ'ଣ ଥିଲା? ରାହୁଲ ଗାନ୍ଧୀ କ'ଣ କହିଲେ? ଡାଇଲଗ୍ କହିଦିଅନ୍ତୁ, ମୋଦି ତାଙ୍କ 2 ଘଣ୍ଟାରୁ ଅଧିକ ସମୟ ଯୋଉ କହିଲେ କିଛି ତଥ୍ୟ ଦେଇଛନ୍ତି ନା ଦେଇନାହାନ୍ତି? ନାଇଁ ଦେଖନ୍ତୁ, ସେ ନିଶ୍ଚିତ ଭାବରେ ମୋଦି ଏବଂ ତାଙ୍କର ଟିମ୍ ତଥ୍ୟ ରଖିଛନ୍ତି ନର୍ଥ ଇଷ୍ଟ କିଭଳି ମାନେ ବାହାର ସିନ୍ଧିଆ କହିଲେ ଯେ ମାନେ ଯେଉଁ ନର୍ଥ ଇଷ୍ଟର ଯେଉଁ 7ଟା ରାଜ୍ୟ ଅଛି 7 ସିଷ୍ଟର୍ସ କୁହାଯାଏ, କିନ୍ତୁ ତାକୁ ନେଗ୍ଲେକ୍ଟେଡ଼ ମାନେ ସିଷ୍ଟର୍ସ ବା ଅବହେଳିତ ଭଉଣୀ 7 ଭଉଣୀ ଥିଲେ, କିନ୍ତୁ ଏ ସମୟ ଏବେ ସେମାନେ ସମୃଦ୍ଧିଶାଳୀ ହୋଇଛନ୍ତି। ଏବଂ ଆଜି ଯାହା ତଥ୍ୟ ରଖାଗଲା ଯେ ତାଙ୍କ ସମୟରେ ମୋଦି ଯାହା ତଥ୍ୟ ରଖିଲେ ତାଙ୍କ ସମୟରେ କିଭଳି ଆପଣଙ୍କର ନର୍ଥ ଇଷ୍ଟକୁ ନର୍ଥ ଇଷ୍ଟରେ ଆପଣଙ୍କର ଯେଉଁ ସମୟରେ ମାନେ ଦେଖିବେ ତାଙ୍କୁ ଏୟାରପୋର୍ଟ ସେଠି କରାଯାଇଛି ଇନକ୍ଲୁଡ଼ିଂ ମଣିପୁର, ସେଠି ରେଲ ଇନଫ୍ରାଷ୍ଟ୍ରକ୍ଚର ୱାଟର ୱେଜ୍ ସବୁ କିଛି ସେଠି ପ୍ରତିଷ୍ଠା କରାଯାଇଛି। ମଣିପୁର ହାଜ୍ ବିନ୍ କନେକ୍ଟେଡ଼ ଟୁ ଦି ମାନେ ଯେଉଁଟା କହନ୍ତି ମେନ୍ ଲ୍ୟାଣ୍ଡ ଅଫ୍ ଇଣ୍ଡିଆ, ତ ସେଠି ଆଉ କିଛି ଅସୁବିଧା ନାହିଁ, ଇକୋନୋମିକ୍ ପ୍ରସ୍ପରିଟି ଆସିଛି, ଲାଷ୍ଟ 9 ଇୟର୍ସ ସେଠି ଶାନ୍ତି ବି ଥିଲା। କିନ୍ତୁ ଗତକାଲି ଆପଣ ଦେଖିବେ ଯେଉଁ ଅମିତ ଶାହା ବି କହିଥିଲେ କେଉଁ ପରିସ୍ଥିତିରେ ବର୍ତ୍ତମାନ ସଦ୍ୟ ହିଂସାକାଣ୍ଡଟା ଘଟିଛି, ଗୋଟେ ଗୁଜବରୁ କେବଳ ହେଇଛି, ତ ପ୍ରଶ୍ନଟା ସେଠି ନାହିଁ। ପ୍ରଶ୍ନଟା ହେଉଛି ଯେ ସାରା ଦେଶର ନଜର ରହିଥିଲା ରାହୁଲ ଗାନ୍ଧୀ ଇଜ୍ କମିଂ ବ୍ୟାକ୍ ଟୁ ଲୋକସଭା, ଏବଂ ଆସୁଛନ୍ତି ଯେତେବେଳେ ଯେଉଁ ଶବ୍ଦ ପାଇଁ ମାନେ ଶବ୍ଦ ଇତ୍ୟାଦି ଅସୁବିଧାରେ ପଡ଼ିଥିଲେ, ଏଥରକ ତାଙ୍କର ଆଚରଣ କିଭଳି ହେଉଛି? କିନ୍ତୁ ଯେତେବେଳେ ସେ ଅସୁବିଧାରେ ପଡ଼ିଥିଲେ, ରାହୁଲ ଗାନ୍ଧୀ ଆଗକୁ ଆଚରଣ ଉଚ୍ଚାରଣ ଆ ଭିତରେ କେଉଁଠି ନା କେଉଁଠି ତାଙ୍କ ନାଁରେ ବୋଧେ ଅଭିଯୋଗ ହେଲା, ଆପଣ ମୋତେ ଜାଣିଥିବେ, ତାକୁ ନେଇକି ମୋତେ ତୁବି ତୁଫାନ ହେଇଥିଲା।